ସୀମାନ୍ତରେ ସଙ୍କଟରେ ଭାଷା, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଅନୁଦାନ ଉପରେ ରୋକ ଲଗାଉଛି ଜିଲ୍ଲା ପ୍ରଶାସନ, ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ସ୍କୁଲ ଓ ହଷ୍ଟେଲ। କୁଆଡ଼େ ଗଲା ସୀମାନ୍ତରେ ଓଡ଼ିଆ ଭାଷାର ସୁରକ୍ଷା ନେଇ ବିଜେଡିର ନିର୍ବାଚନ ପ୍ରତିଶ୍ରୁତି। କାହିଁକି ଆନ୍ଧ୍ର ସ୍କୁଲରେ ପାଠ ପଢ଼ୁଛନ୍ତି ଓଡ଼ିଆ ପିଲା? ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା, ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ସ୍କୁଲ ଓ ହଷ୍ଟେଲ। ଭିତ୍ତିଭୂମି ଅଭାବରୁ ଓଡ଼ିଆ ପିଲା ଆନ୍ଧ୍ର ସ୍କୁଲରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପଟେ ପିଲା ନଥିବା ଦର୍ଶାଇ ଗଜପତି ଜିଲ୍ଲାପାଳ ସ୍କୁଲ ବନ୍ଦ କରୁଛନ୍ତି। ଏପରିକି ଗଙ୍ଗାପାଡ଼ ପଞ୍ଚାୟତର 5 ସ୍କୁଲ ରୂପାନ୍ତର ପାଇଁ ଆସୁଥିବା ଟଙ୍କା ଜିଲ୍ଲା ପ୍ରଶାସନ ଫେରାଇ ଦେଇଥିବାର ଅଭିଯୋଗ ହୋଇଛି। ନିଜେ ଖୋଦ ନିଜର ବର୍ତ୍ତମାନର ଜିଲ୍ଲାପାଳ ଏ ଯେଉଁ 15 ଦିନ ହେଲା ଯେଉଁ ଆମର କାମ 5 କାମକୁ ବନ୍ଦ କରୁଛନ୍ତି ବୋଇଲେ ଏଇଟା ଓଡ଼ିଶାର ଏବଂ ଗଙ୍ଗାବେଳ ଅନୁନ୍ନତ ପଞ୍ଚାୟତର ପିଲାମାନଙ୍କୁ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇକି ହାତ ଟେକି ଦେଇକି ଆନ୍ଧ୍ର ସରକାର ଆନ୍ଧ୍ର ପ୍ରଶାସନ ମୁଆଡ଼କୁ ଠେଲି ଦେଲା ପରେ ତେବେ ଉଦାହରଣ ପ୍ରମାଣିତ ହୋଇଯାଇଛି। ଦେଖନ୍ତୁ ଶିକ୍ଷା ଭିତ୍ତିଭୂମି ବିକାଶର ବାସ୍ତବ ଚିତ୍ର। ଗଙ୍ଗାପାଡ଼ା ପଞ୍ଚାୟତର ଏକମାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି 3 ଶ୍ରେଣୀର ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ବଡ଼ପାଚିଡ଼ିଆ, ମାଣିକପାଟଣା, ଚମ୍ପାପୁର, ବୁରୁସିଂ, ବାଘଘର, ଶଗଡ଼ିଆ ସମେତ ଆଖପାଖ ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ କଇଁପୁର ଏସ୍ଟି ହାଇସ୍କୁଲ, ରାୟଗଡ଼ ଆଶ୍ରମ ସ୍କୁଲ, ଜିରିଜିରା କନ୍ୟାଶ୍ରମ ଓ ରାୟଗଡ଼ କସ୍ତୁରବା ବିଦ୍ୟାଳୟକୁ ଯାଉଛନ୍ତି। କିନ୍ତୁ ଛାତ୍ରାବାସ ଓ ଅନ୍ୟାନ୍ୟ ସୁବିଧା ନଥିବାରୁ ପିଲାମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମଞ୍ଜୁଷା ମଣ୍ଡଳର ବିଭିନ୍ନ ଆବାସିକ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। 5 ସ୍କୁଲର ବି କଲର୍ଟର ସାଂସନ କରୁଥିଲେ, ସେଇଟା ବି ଏବେ ବନ୍ଦ କଲା। ବନ୍ଦ କରିବା ଯୋଗୁଁ ଆମେ ଆନ୍ଧ୍ରାରୁ ବହୁତ ପିଲା ଯାଇକି ପଢ଼ାପଢ଼ି କରୁଛନ୍ତି। ରେଞ୍ଜିପୁରରେ ଗୋଟେ ସ୍କୁଲ ଅଛି, ଯାଇକି ପଢ଼ାପଢ଼ି କରୁଛନ୍ତି। ହେଲେ ଆମର ଓଡ଼ିଶା ପ୍ରଶାସନ ନିଜେ କଲର୍ଟର ଯଦି ଓଡ଼ିଶାର ପିଲା ଓଡ଼ିଶାର ଯଦି ପ୍ରଶାସନ ଅବିଡ଼ା ଯୋଗୁଁ କୌଣସି ସୁବିଧା ପିଲାମାନେ ପାଉନାହାନ୍ତି। ଆମର ଏ ବର୍ଷ ବି 20-25 ଜଣ ପିଲା, 10ମ-9ମ-8ମ ପିଲା ଏଇ ଗଙ୍ଗାପଡ଼ ସ୍କୁଲରେ 5 ସ୍କୁଲ ହେଲା ଲାଗୁ ହେଲା କହିବାରୁ ଜଏନ୍ ହେବା ପାଇଁ ଆସିଥିଲେ, କିନ୍ତୁ ହଷ୍ଟେଲର ଅସୁବିଧା ନଥିବା ଯୋଗୁଁ ବା 5 ସ୍କୁଲ ବନ୍ଦ ହେବ ବୋଲି କହିବାରୁ ବାଧ୍ୟ ହୋଇକି ଆମେ 20-30 କିଲୋମିଟର ଦୂରରେ ଯାଇକି ଆନ୍ଧ୍ରାରେ ପିଲାମାନେ ଜଏନ୍ କରୁଛୁ, ଯାହାଫଳରେ ବହୁତ ଅସୁବିଧା ହେଉଛି। ପ୍ରଲୋଭନ ଦେଖାଇ ସଫଳ ହେଉଛି ଆନ୍ଧ୍ରପ୍ରଦେଶ, ଏପଟେ ସବୁ ଜାଣିବି ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ସୀମାନ୍ତବର୍ତ୍ତୀ ଗଙ୍ଗାପାଡ଼ ପଞ୍ଚାୟତର ପିଲାଙ୍କୁ ଆନ୍ଧ୍ର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆକୃଷ୍ଟ କରି ସଫଳ ହୋଇଛନ୍ତି ଆନ୍ଧ୍ର ସ୍କୁଲର ଶିକ୍ଷକ। ଏପରିକି ପରିବାରକୁ ଅଗ୍ରିମ 5,000 ଟଙ୍କା ମଧ୍ୟ ଦେଉଛନ୍ତି। ପ୍ରଲୋଭନରେ ପୂର୍ବରୁ 94 ଜଣ ପିଲା ଆନ୍ଧ୍ରପ୍ରଦେଶ ଅଧ୍ୟୟନ କରୁଥିବା ବେଳେ ଚଳିତ ଶିକ୍ଷାବର୍ଷରେ 24 ଜଣ ପିଲା ଆନ୍ଧ୍ରପ୍ରଦେଶକୁ ପାଠ ପଢ଼ିବା ପାଇଁ ଯାଇଥିବା ଗଙ୍ଗାପାଡ଼ ପଞ୍ଚାୟତ ସରପଞ୍ଚ କହିଛନ୍ତି। ଆମର ଉନ୍ନତମାନର ଶିକ୍ଷା ଅଭାବ ହେତୁ ଏବଂ ହଷ୍ଟେଲର ଫାସିଲିଟି ନଥିବା ହେତୁ ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପଢ଼ୁଛନ୍ତି। ଗତ ବର୍ଷ ଗତ ଜିଲ୍ଲାପାଳ ମଧ୍ୟ ନିବେଦନ କରିଥିଲେ ଏବଂ ଆମ ଗ୍ରାମ ପଞ୍ଚାୟତରେ ଯେଉଁ 95 ପିଲା ଯେଉଁ ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପଢ଼ୁଛନ୍ତି ତାର ତାଲିକା ମଧ୍ୟ ଆମେ ଦେଇଥିଲୁ। ଚଳିତ ଶିକ୍ଷାବର୍ଷରେ ମଧ୍ୟ ଆମ ଗଙ୍ଗାବେଳ ଗ୍ରାମ ପଞ୍ଚାୟତର 24 ଜଣ ପିଲା ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପାଠ ପଢ଼ୁଛନ୍ତି। ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଆନ୍ଧ୍ରର ଲୁଲୁପ ଦୃଷ୍ଟି ଏଠି ପଡ଼ୁଛି ଏବଂ ଆନ୍ଧ୍ରର ବିଭିନ୍ନ ଫାସିଲିଟି ପାଇବା ହେତୁ ଆମର ପିଲା ଏବଂ ଅଭିଭାବକ ମଧ୍ୟ ଆନ୍ଧ୍ର ମୁହାଁ ହେଉଛନ୍ତି, ଯାହାଫଳରେ ଆନ୍ଧ୍ର ସରକାର ଏହାର ଫାଇଦା ନେବାକୁ ଚାହୁଁଛି। 2019 ଫେବୃଆରୀ 7 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ଗଙ୍ଗାପାଡ଼ ସ୍କୁଲ ଘର ଏବେ ଭୂତକୋଠି ପାଲଟିଛି। ବିଲ୍ଡିଂ ନିର୍ମାଣରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ବର୍ଷାରେ ଭୁଶୁଡ଼ି ପଡ଼ିଥିଲା କୋଠା, କିନ୍ତୁ ଗଜପତି ଜିଲ୍ଲାପାଳ ସ୍କୁଲ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ହୋଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଭାଷା ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ବିଜେଡି 2019 ନିର୍ବାଚନ ଇସ୍ତାହାରରେ ଘୋଷଣା କରି ପରେ ଭୁଲି ଯାଇଥିବା ଅଭିଯୋଗ ହୋଇଛି।